ମଇଦାନରେ ସ୍ୱାମୀ ସ୍ତ୍ରୀ ଜଣେ ସମିତି ସଭ୍ୟ ଆଉ ଜଣେ ସରପଞ୍ଚ ପାଇଁ ଲଢୁଛନ୍ତି ନିର୍ବାଚନ। ସାଇକେଲରେ ବୁଲି ବୁଲି ପ୍ରଚାର। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ସାସଙ୍ଗ ପଞ୍ଚାୟତ ସାତଟି ଗାଁର ବାରଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ପ୍ରଚାର। ଉଭୟ ସ୍ୱାମୀ ସ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଓ ସରପଞ୍ଚରେ ନିର୍ବାଚନ ଲଢୁଛନ୍ତି। ସାଇକେଲରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଉଭୟ। ସାଇକେଲର ଧରି ପଞ୍ଚାୟତ ସାରା ଘର ଘର ବୁଲି ଗରିବ ଭାଇମାନଙ୍କୁ ଭୋଟ ଭିକ୍ଷା କରୁଛି ଯେ ମୁଁ ଜିତି ସାଇନେ କି ମୋତେ ମତ ଦେଇ ସାଇନେ, ମୁଁ ଜିତିନେ ମୁଁ ଏ ଗରିବ ଭାଇମାନଙ୍କ ପାଇଁ କିଛି କରିମି। ତେଣୁ ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ। ମୋ ସ୍ତ୍ରୀକି ଧରିକି ସକାଳୁ 10ରୁ ସାଇକେଲ ଧରି ପଞ୍ଚାୟତ ଭାଇ ଗରିବ ଭାଇମାନଙ୍କ ପାଖରେ ପହଞ୍ଚି ମୁଁ ଭୋଟ ଭିକ୍ଷା କରୁଛି। ମାନଙ୍କ ପାଖରେ ଅଭିଯୋଗ କରୁଛୁ, ଗରିବ ପରିଚୟ ଦେଉଛୁ, ମା ମାନେ ଆମକୁ ସାହାଯ୍ୟ କର, ଭୋଟ ଖଣ୍ଡ ଖଣ୍ଡେ ଭିକ୍ଷା ମାଗୁଛୁ। ଆଉ ମା ମାନେ ଯଦି ଆମକୁ ସାହାଯ୍ୟ କରିବେ ମାଛ ଚିହ୍ନ କି ବସ୍ ଚିହ୍ନରେ ଭୋଟ ଖଣ୍ଡ ଖଣ୍ଡେ ଦେଇକି ଜୟଯୁକ୍ତ କରିବେ, ଆମେ ନିଶ୍ଚୟ ତମମାନଙ୍କର ମନ କଥା ବୁଝିପାରିବୁ ଆଉ ଆଗକୁ ନିଜର ଦୁଃଖ ସୁଖରେ ସାଥୀ ହେଇକି ରହିପାରିବୁ। କିନ୍ତୁ ଆମେ ଗରିବ, ଆମେ ଗରିବଙ୍କ ମନ ନିଜେ ନିଶ୍ଚୟ ବୁଝିପାରିବୁ। ନିଜେ ଦୁଃଖରେ କାଳ କାଟୁଛନ୍ତି ଦମ୍ପତି, ସରକାରୀ ଯୋଜନାଠାରୁ ବଞ୍ଚିତ। ତେବେ ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସୁଖ ଦୁଃଖ ବୁଝିବେ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଉପଯୁକ୍ତ ପ୍ରାର୍ଥୀଙ୍କୁ ବିଜୟୀ କରାଇବେ ବୋଲି ଭୋଟର ମଧ୍ୟ କହିଛନ୍ତି। ସେମାନେ ଗରିବ, ଆମେ ବି ଗରିବ, ଆଉ ଆମେ ସେମାନଙ୍କୁ ହିଁ ଭୋଟ ଦେବୁ। ସେମାନେ ଜିତିଲେ ସେ ଆମର ଉନ୍ନତି କରିବେ ବୋଲି ଆମେ ଭାବୁଛୁ। ସେମାନେ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲେ, ଆମେ ଯାହା ଦେଖୁଛୁ ସେମାନେ ପ୍ରତି ସକାଳୁ 10ଟା ବେଳୁ ଉଠି ସାଇକେଲରେ ରାଲେ ଭୋଟ ପ୍ରଚାର କରୁଛନ୍ତି, ସନ୍ଧ୍ୟା 5ଟା ବେଳେ ଘରକୁ ଫେରୁଛନ୍ତି। ଆମେ ପ୍ରତିଦିନ ଦେଖୁଛୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ପଇସା ନାଗି ଆମକୁ ପଇସା ଭଣ୍ଡେଇକିରି ଭୋଟ ଖଣ୍ଡିକା ନେଇଯିବେ, ଆଉ ଭୋଟ ସରିନେ ସେ ସିଆଡ଼େ ଆମେ ଇଆଡ଼େ, ଆମକୁ ସେ ଅନେଇବେନି। ଆଉ ସେଇଥିଲାଗି ବା ଆମେ ଗରିବ ଛୁଆ ଟିକେ ଅନେଇବେ ନାଗି ଧାଇଁଛୁ। ସିଏ ବସ୍ ଚିହ୍ନର ଦେମୁ, ମାଛ ଚିହ୍ନର ଦେମୁ। ସକାଳ 10ଟାରେ ଉଭୟ ସ୍ୱାମୀ ସ୍ତ୍ରୀ ବୁଲି ବୁଲି ପ୍ରଚାର କରୁଥିବା ବେଳେ ସନ୍ଧ୍ୟା 5ଟାରେ ଘରକୁ ଫେରୁଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।